ଯଦି ଅନ୍ୟ କାହା ତୁଳନା ଅପେକ୍ଷା ତୁମକୁ ବିଳମ୍ବରେ ସଫଳତା ମିଳେ, ତେବେ ଆଦୌ ମନ ଦୁଃଖ କରନ୍ତୁ ନାହିଁ। କାରଣ ଛୋଟ ଘର ଖୁବ୍ ଜଲଦି ତିଆରି ହୋଇଯାଏ, କିନ୍ତୁ ମହଲ ତିଆରି କରିବାକୁ ସମୟ ଲାଗିଥାଏ। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା ତାହାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟମାନଙ୍କ ସହ ତୁଳନା ନ କରି ବଞ୍ଚିବା ଶିଖନ୍ତୁ। ସତ୍ୟ ଏକ ଏଭଳି ଧନ, ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ଜୀବନ ସାରା ଆନନ୍ଦ ନିଅ। ଆଉ ମିଥ୍ୟା ଏକ ଏପରି ଧନ, ଯେଉଁଥିରେ କ୍ଷଣିକ ସୁଖ ପାଇ ଆଉ ଜୀବନ ସାରା ଋଣ ଶୁଝୁଥାଅ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ସଫଳ ବ୍ୟକ୍ତିମାନେ ନିଜ ନିଷ୍ପତ୍ତି ସହିତ ବିଶ୍ୱକୁ ପରିବର୍ତ୍ତନ କରନ୍ତି ଏବଂ ବିଫଳ ଲୋକମାନେ ବିଶ୍ୱର ଭୟ ପାଇଁ ସେମାନଙ୍କ ନିଷ୍ପତ୍ତି ପରିବର୍ତ୍ତନ କରନ୍ତି। ଥରେ କୌଣସି କାମ କରିବା ପୂର୍ବରୁ ଆପଣ ତାହା ବହୁବାର ଚିନ୍ତା କରନ୍ତୁ, ନଚେତ୍ ପଶ୍ଚାତାପ କରିବା ଶ୍ରେୟ ହେବ। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ହେଲେ ଏହା ଚିରସ୍ଥାୟୀ ହୋଇ ରହିନଥାଏ। କାହିଁକି ନା ବିଧିର ବିଧାନ ହିଁ ଏହା ଯେ ଦୁଃଖ ବିନା ପ୍ରକୃତ ସୁଖକୁ ଅନୁଭବ କରିହୁଏ ନାହିଁ। ଯେପରି ଅନ୍ଧାର ବିନା ଆଲୋକର କିଛି ମାନେ ନାହିଁ। ସଂସାରରେ ବଞ୍ଚିବାକୁ ହେଲେ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ମନ୍ଦ ସମୟ ଆସିଲେ ବୁଦ୍ଧିଭ୍ରଷ୍ଟ ହୋଇଯାଏ, ବିନାଶକାରୀ ବିପରୀତ ବୁଦ୍ଧି। ଏଇଥିପାଇଁ ତ ସୁନା ହରିଣ କେବଳ ସୀତାଙ୍କୁ ଦେଖାଦେଲେ, ଆଉ ରାମ ବି ତାର ଅନୁଗମନ କଲେ। ଏଣେ ସୀତା ହରଣ ହେଲା।